నేత్ర ఉత్సవ నవజవన ఆది జగన్నాథ బలభద్ర సుభద్రా దేఖైవే విశ్వవాసీకి పవిత్ర దిన ఏ దినరే నరేంద్ర మోదీ కణ కరిచ తమే ଆପଣ ମାନଙ୍କ ଜରିଆରେ 47ତମ GST ବୈଠକ ବସିଲା ସେ କ'ଣ ଡିସିସନ୍ ନେଲେ ସୁନା ଗହଣା ମୂଲ୍ୟବାନ ଷ୍ଟୋନ୍ ଇୱେ ବିଲ୍ ହେବ ହବା ଦରକାର ଧନୀ ଲୋକଙ୍କର ଇଏ ହବା ଦରକାର ଲ୍ୟାଣ୍ଡ ଲ୍ୟାମ୍ପ କାଳି ଛୁରୀ ବ୍ଲେଡ୍ ଏବଂ ଟାୟାର ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ ଅଟୋମୋବାଇଲ ସବୁଥିରେ GST 18% ବଢ଼ିଛି ଲୋକ ବଞ୍ଚିବେ ଚାଷୀଟେ ବଞ୍ଚିବ ଯୁବକଟେ ବଞ୍ଚିବ ଗାଁ ଗାଁ ଲୋକ ବଞ୍ଚିବେ 18% ବଢ଼ିଛି GST ସବୁ ରାଜ୍ୟ 50% GST ପାଇଲେଣି ଡିମାଣ୍ଡ କରୁଛନ୍ତି ଯେ 80% ଦିଅ ତୁମେ ଏତେ ପଇସା ଆଦାୟ କରୁଛ ଆମ କୋଟା 80% ଦିଅ ଏ ମାତ୍ର 50% ଦେଇଛନ୍ତି 80% ଓଡ଼ିଶା ସରକାରଙ୍କୁ ଦିଆଯାଉ ନରେନ୍ଦ୍ର ମୋଦୀ ଆମେ ଡିମାଣ୍ଡ କରୁଛୁ ଆମର ନାର୍ଯ୍ୟ ଦାବି 80% ଦିଅ ଏବଂ ଯେଉଁ ରୁମ୍ଟା ଥିଲା 1000 ଟଙ୍କା ସେଇଟାକୁ 12% ବଢ଼େଇଛନ୍ତି ହୋଟେଲ ରୁମ୍ ଭଡ଼ା ଯେଉଁଟା 5000 ଥିଲା 5% ବଢ଼େଇଛନ୍ତି ଚେକ୍ ଉପରେ 18% ଚେକ୍ ଉପରେ ବଢ଼େଇଛନ୍ତି ପୋଷ୍ଟାଲ ସେବାରେ 10% ଟିକସ ବଢ଼େଇଛି ତାମାନେ ମାରିଦେବେ ଆମକୁ ପୋଷ୍ଟାଲରେ 10% କଳାରେ ପେପରରେ ବହିରେ ପେନ୍ରେ ବ୍ଲେଡ଼ରେ ଆଉ ତ କିଛି ରହିଲାନି ଏ ମୋଦି ସରକାର ଶେଷ କରିଦେବ ନବୀନ ବାବୁ ଏସବୁ ମାଇନସ୍ କର ସବସିଡି ଦିଅ ଲୋକମାନେ ବଞ୍ଚିବେ ଓଡ଼ିଶାର ଲୋକ ବଞ୍ଚିବେ ମୋ ଭକ୍ତିର ଶକ୍ତି ମୋ ବିଶ୍ୱାସର ଶକ୍ତି ମୋ ସକାଳର ଆରମ୍ଭ ଭକ୍ତ ଆଉ ଭକ୍ତିର ମାପକାଠି ଗୁପ୍ତ ଗଙ୍ଗା ଅଗରବତୀ ପ୍ରତି ଘରର ପ୍ରିୟ ଅଗରବତୀ।